मैडम ଆପଣ ଯୋଉ ବର୍ତ୍ତମାନ ସେ ଯୋଉ ଟେକି ଟେକି କହିଲେ ଯୋଉ କହିଲେ କଣ କଦାଳ ଶାବଳ ଶସ୍ୟ ଶ୍ୟାମଳ ସେ ଯୋଉ ପିଲାଟିକୁ ଆପଣ ବର୍ତ୍ତମାନ ଟେକି କହିଲେ ମତେ କାହିଁ ଲାଗୁଛି ସେ ପିଲା ଆଉ ଆପଣଙ୍କ ଭିତରେ କିଛି ଗୋଟେ ଅଛି କିଛି ଗୋଟେ ଅଛି ମାନେ ସେଇଥିରୁ କିଛି ଗୋଟେ ଅଛି ବୋଧେ ଲାଗୁଛି ମତେ ଆଉ ଅଛି କଣଟା ଅଛି ମାନେ ଏଇ ଯୋଉ ଛୋଟିଆରେ ସାଲସା ଭଳିଆ ଛୋଟିଆ ଏଇଠି ସାଇଜ ତ ଏଥିରୁ କିଛି ଅଛି କି ମାନେ ସେ ଯୋଉ କାଇଁ ଛୋଟ ମ ତମେ ସେତେବେଳୁ ସବୁ ଜାଗା ତା ପଟିଆ ଆମେ କଣ ଡୁମଡୁମା ଛୁଆ ଗାନ୍ଧିଅ ଦେଖୁଛନ୍ତି ମାଇ ଲର୍ଡ ଏମାନେ କୋର୍ଟ ଭିତରେ ବି କେମିତି ଅଭଦ୍ରାମୀର ସୀମା ଟପି ଯାଉଛନ୍ତି प्रिय भक्त बुंदा तुम जानी रखा उचित ए संसार भितर सबु जिनिस अभद्रामी सीमा टपिले ही होता है यथा शाहरुख खान अभद्रामी सीमा टपिले घरे आज आर्यन खान पाकिस्तान अभद्रामी सीमा टपिले घरे मोदी पशिगले ये गोटे रिसेंट ओडिशा केस है कौन से नांडू बाबू गोटे क्या सहित कौन गोटे करते सेटा नरी पंडा ए पुओ ए साहुबाज विषय कौन जानते कौन भला कहीं नहीं कथा कौन कि